18 ବର୍ଷର ଲମ୍ବା କ୍ୟାରିୟରରେ ପୂର୍ଣ୍ଣଛେଦ। ଆନ୍ତର୍ଜାତୀୟ କ୍ରିକେଟରୁ ମହମ୍ମଦ ହାଫିଜଙ୍କର ଅବସର। କ୍ୟାରିୟର ଶେଷକୁ ପାଲଟିଥିଲେ ଟି20 ସ୍ପେଶାଲିଷ୍ଟ। ଓପନିଂ ବ୍ୟାଟ୍ସମ୍ୟାନରୁ ଆରମ୍ଭ ହୋଇଥିଲା କ୍ୟାରିୟର। ତେବେ ଦଳର ଚାହିଦା ଅନୁସାରେ କେବେ ୱାନ୍ ଡାଉନ୍ ତ କେବେ ମିଡିଲ୍ ଅର୍ଡର। ପାକିସ୍ତାନ କ୍ରିକେଟ ଦଳର ବ୍ୟାଟିଂ ଲାଇନ୍ଅପ୍କୁ ଦୃଢ଼ତା ପାଇଁ ଯେକୌଣସି ପୋଜିସନରେ ଜବରଦସ୍ତ ପ୍ରଦର୍ଶନ ଦେଉଥିଲେ ମହମ୍ମଦ ହାଫିଜ। ବ୍ୟାଟିଂ ସହିତ ଉପଯୋଗୀ ଅଫ୍ ସ୍ପିନ୍ରେ ଦଳ ପାଇଁ ସଂଖ୍ୟାଧିକ ମ୍ୟାଚ୍ରେ ଆଣିଥିଲେ ବିଜୟୀ। 41 ବର୍ଷ ବୟସ୍କ ହାଫିଜ ନିଜ 18 ବର୍ଷର ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ଯବନିକା ଟାଣିଛନ୍ତି। ଗତ ଟି20 ବିଶ୍ୱକପ୍ରେ ପାକିସ୍ତାନର ପ୍ରତିନିଧିତ୍ୱ କରିଥିବା ହାଫିଜ ଅଷ୍ଟ୍ରେଲିଆ ବିପକ୍ଷରେ ନିଜ କ୍ୟାରିୟରର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ତେବେ ସେ ଟି20 ଫ୍ରାଞ୍ଚାଇଜ୍ କ୍ରିକେଟ ଖେଳିବା ଜାରି ରଖିବେ ବୋଲି କହିଥିଲେ। 2021 ନଭେମ୍ବରରେ ସେ ଅଷ୍ଟ୍ରେଲିଆ ବିରୋଧରେ ତାଙ୍କର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଏହା ଟି20 ବିଶ୍ୱକପ୍ ମ୍ୟାଚ୍ ଥିଲା। ହାଫିଜ 2018ରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। 2019 ବିଶ୍ୱକପ୍ ପରେ ତାଙ୍କୁ ଆଉ ଦିନିକିଆ ଦଳରେ ସୁଯୋଗ ମିଳୁନଥିଲା। ତେବେ ସେ ଟି20ରେ ଦମଦାର ପ୍ରଦର୍ଶନ ଜାରି ରଖି ଫଟାଫଟ କ୍ରିକେଟର ଅନ୍ୟ ଜଣେ ସ୍ପେଶାଲିଷ୍ଟ ପାଲଟି ଯାଇଥିଲେ। 2020 ଟି20 ବିଶ୍ୱକପ୍ ତାଙ୍କ ଶେଷ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ହେବ ବୋଲି ସେ ପୂର୍ବରୁ ଘୋଷଣା କରିଥିଲେ। ତେବେ କୋଭିଡ ଯୋଗୁଁ ତାହା ଘୁଞ୍ଚିଯିବାରୁ ସେ ଟିମ୍ ସହିତ ରହିଥିଲେ। ହାଫିଜଙ୍କ ନେତୃତ୍ୱରେ ପାକିସ୍ତାନ 29ଟି ଟି20 ମ୍ୟାଚ୍ ଖେଳିଥିବା ବେଳେ 18ଟି ବିଜୟ ହାସଲ କରିଛି।